ତୁଳସୀ ଗଛ ପାଖରେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ୍ ଘର ହୋଇଯିବ ଲକ୍ଷ୍ମୀ ଛଡ଼ା। ଏହି ତିନୋଟି ଜିନିଷ ତୁଳସୀ ଗଛ ନିକଟରେ ରଖୁଛନ୍ତି ଯଦି ସାବଧାନ ହୋଇଯାଆନ୍ତୁ, ଘରର ଅମଙ୍ଗଳ ହେବା ସୁନିଶ୍ଚିତ। ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଚାଲନ୍ତୁ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଯିଏ ଲାଇକ୍ କରି ସବସ୍କ୍ରାଇବ୍ କରିବ, ମାତା ଲକ୍ଷ୍ମୀଙ୍କର କୃପାରୁ ତାଙ୍କ ଘରେ ସୁଖ ଶାନ୍ତି ଓ ଧନଧାନ୍ୟରେ ଭରି ରହିବ। ନମ୍ବର 1, ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ଅଟେ, ତେଣୁ ତୁଳସୀ ଗଛ ପାଖରେ ଜୋତା, ଚପଲ କିମ୍ବା ଝାଡ଼ୁ କଦାପି ରଖନ୍ତୁ ନାହିଁ। ନମ୍ବର 2, ଗାଧୋଇ ସାରି ଓଦା ଲୁଗା ବା ପିନ୍ଧା ଲୁଗାକୁ କେବେ ବି ତୁଳସୀ ଗଛ ପାଖରେ ଶୁଖାନ୍ତୁ ନାହିଁ, କାହିଁକି ନା ଓଦା ଲୁଗାର ପାଣି ବା ଜଳ ଯେମିତି ତୁଳସୀ ଗଛ ଉପରେ ପଡ଼ିବନି। ନମ୍ବର 3, ତୁଳସୀ ଗଛ ପାଖରେ ମହାଦେବଙ୍କର ଏବଂ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଜମାରୁ ବି ରଖନ୍ତୁ ନାହିଁ, ଘରେ ଅଶାନ୍ତି ହେବ। ବିଶ୍ୱାସ ନହେଲେ ଥରେ ପରୀକ୍ଷା କରି ଦେଖନ୍ତୁ।